पूजा करिवार परंपरा आदिवासी ओ दलित संस्कृति रे जीवनशैली रो एक अंग। बलांगीर जिला बेनकेरा गांरे आदिवासी बिंझाल संप्रदाय रो लोक माने पिटझिटा पर्व पालन करी एक नियारा परंपरा को बंचाई रखी छंती। पारंपरिक अस्त्र टांगी रो खेल प्रदर्शन ए पर्व रो एक अभिन्न अंग अटे। पूजा संगे बजार संपर्क काना छ टिक कहू तो टिक बजार से देवता देवता कुट से बजा बाजले जे देवता संती हो सेति लगे से बजा करा जाय से ने बहुत दिन देखु छ जे बजा सो गेले बजा बाज छ एटा देवता बइस देवता बइस कर पाले कि बजा हां देखो जो हां मु तरंग अंग थिमी भाभी जे बुझे ପୂଜା ଆମେ କରିକିରି ଆଜ୍ଞା ଗାଁ ମା ମିଶିକିରି ସବୁ ଆସିକିରି ବଜା ବଜା ଧରିକିରି ଆସିଲୁ ଏ ବଜା ବଜା ଯେନ୍ କରସୁଁ ସେଟା ଦେବତା ମନୋରଞ୍ଜନ କାଜେ ଲୋକ ଛୁଆ ପିଲା ଦେଖିବେ ଦେବତା ବି ଖୁସିରେ ନାଚବା ଟାଙ୍ଗି ଖେଲ୍ବା ଦେବତା ସାଙ୍ଗେ ଖେଲ୍ବେ ତାପରେ ମୋର ବାପା ଥିଲେ ଇ ଦେବୀର ଦେହରି ତାପରେ ସେ ମାଆଙ୍କର କରୁଣାରେ ମୁଇଁ ବି ଦେହରି ମୋର ମୋର ହେବାର 25 ବର୍ଷ ହେଲାନ ମୋର ମାଆଙ୍କର ଠାନେ ଖେଳାଣି ଲାଗୁ ଏଟା ଗୋଟେ ଆଦିବାସୀ ବହୁଳ ଗାଁ ଆଉ ଏ ଏରିଆଟା ବି ଆଦିବାସୀ ବହୁଳ ଗାଁ ଆର୍ ଦଳିତ ବହୁଳ ଗାଁ ତ ଆଦିବାସୀମାନେ ଆଉ ଦଳିତମାନେ ତାଙ୍କର କେନ୍ତା ସମ୍ପୃକ୍ତି ବୋଲେ କେନ୍ତା ହିସାବରେ ମିଶିକିରି ଏ ପୂଜା କରସନ୍ ସେଟା ଟିକେ କୁହନ୍ତୁ। ସେଟା ଆମେ ଗାଁ ମାଲିକ ଡାକି ଦେସୁଁ ସାର୍ ଘରେ ଆରୁ ସେଟା ଗାଁବାସୀ ସବେ ମିଟିଂ ଟିକେ କରିଦେସୁଁ ଯାହାର କୁକୁଡ଼ା ହେଲା ଯାହା ନଡ଼ିଆ ହେଲା ଯାହା ଫୁଲ ହେଲା ଯାହାର ଯେନ୍ଟା ହେଲା ଧରିକରି ଗାଁ ମା ଧରିକରି ବଜା ଗଜା ଧରିକରି ଆସିକରି ଏଠାରେ ସେ ଯାତ୍ରାଟା କରୁ। ପିଠିଟା ପରି ନିଆରା ପର୍ବର ପରମ୍ପରାକୁ ବଞ୍ଚାଇବା ଉଦ୍ୟମ କରା ନଯାଏ ତାହେଲେ ଆଧୁନିକତାର ସ୍ରୋତରେ ଏହି ପରମ୍ପରା ଲୋପ ପାଇଯିବ। ତେଣୁ ଆଦିବାସୀ ଓ ଦଳିତ ଗବେଷକ ସଂସ୍କୃତି ପ୍ରେମୀ ଏହାର ସୁରକ୍ଷା ପାଇଁ ଚେଷ୍ଟା କରିବା ଆବଶ୍ୟକ। ମୁଁ ଲମ୍ବଦ ଟାକରି ବେନକେରା ଗାଁରୁ ବଲାଙ୍ଗୀର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।